ସାଧାରଣ ନିର୍ବାଚନ ଅବ୍ୟବହିତ ପୂର୍ବରୁ ରଣାଙ୍ଗନ ପ୍ରସ୍ତୁତି ପାଇଁ ପ୍ରମୁଖ ରାଜନୈତିକ ଦଳମାନଙ୍କ ପକ୍ଷରୁ କର୍ମୀ ସମ୍ମିଳନୀ ଚାଲିଥିବା ଲକ୍ଷ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ସଦର ନିର୍ବାଚନ ମଣ୍ଡଳୀ ଶାଖା ପକ୍ଷରୁ ଏକ ପଞ୍ଚାୟତସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ସ୍ଥାନୀୟ ହରିପ୍ଲାଜା ହୋଟେଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେଡି ସଭାପତି ତଥା ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ଯୋଗ ଦେଇ ଚଳିତ ନିର୍ବାଚନର ରଣନୀତି ସମ୍ପର୍କରେ ଆଲୋକପାତ କରିଥିଲେ। ବିଗତ 5 ବର୍ଷର ସଫଳତା ଓ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର ସୁଫଳ ଉପରେ ବିଶେଷ ଗୁରୁତ୍ୱାରୋପ କରିବାକୁ କର୍ମୀମାନଙ୍କୁ ଶ୍ରୀ ଜେନା କହିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ମାଧ୍ୟମରେ ସଚେତନତା ସୃଷ୍ଟି ପାଇଁ ସେ ଆହ୍ୱାନ ଦେଇଥିଲେ। ଦଳ ଭିତରେ ଥିବା ସମସ୍ତ ମତଭେଦକୁ ଭୁଲି ଏକ ମନ ଏକ ପ୍ରାଣରେ ନିର୍ବାଚନୀ ସଫଳତା ପାଇଁ ଉଦ୍ୟମ କରିବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ବାଲେଶ୍ୱର ସଦର ବିଧାୟକ ତଥା ବିଧାନସଭା ପ୍ରାର୍ଥୀ ଜୀବନ ପ୍ରଦୀପ ଦାସ ଏଥିରେ ଯୋଗ ଦେଇ ଆଗାମୀ ନିର୍ବାଚନ ପାଇଁ ଦଳର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଥିଲେ। ଗତ ସାଧାରଣ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଏବଂ ଜିଲ୍ଲା ପରିଷଦ ଉପନିର୍ବାଚନର ଫଳାଫଳ ହିସାବରେ ବାଲେଶ୍ୱର ଜିଲ୍ଲାରେ ଦଳୀୟ ସ୍ଥିତି ବେଶ୍ ମଜବୁତ ଥିବା ସେ ପ୍ରକାଶ କରିଥିଲେ। ଏହା ସତ୍ତ୍ୱେ ସଠିକ ରଣକୌଶଳ ଏବଂ ଉପଯୁକ୍ତ ସଂଗଠନ ପରିଚାଳନାକୁ ଗୁରୁତ୍ୱ ଦେଇ ପୁନର୍ବାର ଆଶାତୀତ ସଫଳତା ପାଇଁ ଉଦ୍ୟମ କରିବାକୁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଆଜି ଦେଖୁଛନ୍ତି, ଆଜି ଆମେ ଯେଉଁ ପଞ୍ଚାୟତରୁ ଡାକିଛୁ ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କୁ, କେମିତି ବୁଥ୍ ସ୍ତରରୁ ଦଳକୁ ମଜବୁତ କରିକି ନବୀନ ପଟ୍ଟନାୟକର ବାର୍ତ୍ତା ଲୋକଙ୍କ ପାଖକୁ ନେବୁ ଏବଂ କେନ୍ଦ୍ର ସରକାରଙ୍କର ବିଶେଷ କରିକି ନରେନ୍ଦ୍ର ମୋଦିଙ୍କର ଯେଉଁ ବିଫଳତା କେମିତି ଲୋକଙ୍କ ପାଖରେ ପହଞ୍ଚେଇବୁ, ଏ କଥା ପାଇଁ ଆଜି ଗୋଟେ ସୁଚିନ୍ତିତ ଯୋଜନା କରାହେଉଛି। ପଞ୍ଚାୟତ ଇଲେକ୍ସନ୍ ଅଲଗା ଇସ୍ୟୁ ଥିଲା, ଅଲଗା ଭୋଟର ଥିଲେ, କଂଗ୍ରେସ ଦଳର ସମ୍ପୂର୍ଣ୍ଣ ବିପର୍ଯ୍ୟୟ ସେ ଭୋଟ କିଛି ଥିଲା, ଏସବୁ ପ୍ରୋବ୍ଲେମ୍ ଥିଲା ଯାହାକି ଦୂର ହୋଇଛି। ମୁଁ ପୁଣି ଆପଣଙ୍କୁ କହୁଛି, ଗତଥର ଠାରୁ ଅଧିକ ସଂଖ୍ୟକ ଭୋଟରେ ଆମେ ଜିତିବୁ। ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସମ୍ମିଳନୀରେ ସୋରର ପୂର୍ବତନ ବିଧାୟକ ସୁରେନ୍ଦ୍ର ପରମାଣିକ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ଜିଲ୍ଲା ପରିଷଦ ସଦସ୍ୟ କମଳଲୋଚନ ସାହୁ, ବିଜେଡି ଟାଉନ୍ ସଭାପତି ସ୍ୱରୂପ ଦାସ, ବରିଷ୍ଠ ନେତା ବରଦା ପ୍ରସନ୍ନ ପଟ୍ଟନାୟକ, ଯୁବନେତା ଆଶିଷ ଘୋଷ, ମନୋଜ ରାଉତ, ଆଇନଜୀବୀ ସାମ୍ମୁଖ୍ୟ ସଭାପତି ବିନୋଦ ପାଣି, ସଦର ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ବସନ୍ତ ପଣ୍ଡା, ସୁଜିତ କୁମାର ଦେବ, ବିଜୁ ଯୁବ ଜନତା ଦଳର ରାଜ୍ୟ ଉପସଭାପତି ସତ୍ୟରଞ୍ଜନ ଦାସ, ବିଜୁ ଛାତ୍ର ଜନତା ଦଳର ଜୋନାଲ ସଭାପତି ତାପସ ରଞ୍ଜନ ପାଣିଗ୍ରାହୀ, କୃଷକ ନେତା ଅଜୟ ଦାସ, ଅଲନ୍ଦା ସାରଗାଁ ସମିତି ସଭ୍ୟ ଜୀବନ କୁମାର ମଲ୍ଲିକ, ଚଷାଖଣ୍ଡ ସରପଞ୍ଚ ଗଣେଶ ଦାସ ପ୍ରମୁଖ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଆଜି କାର୍ଯ୍ୟକ୍ରମ କରାଯାଇଛି, ଆମେ ଚେଷ୍ଟା କରିବା ସମସ୍ତେ ମିଳିମିଶି କିଭଳି ଭାବରେ ଅଧିକରୁ ଅଧିକ ସାଂସଦ ହଉ ବିଧାୟକ ହଉ, କିଭଳି ଭାବରେ ଦଳ ତରଫରୁ ଆମେ ସମସ୍ତେ ଦିନରାତି ପରିଶ୍ରମ କରି ଅଧିକରୁ ଅଧିକ ଦଳ ପାଇଁ ଭୋଟ ସଂଗ୍ରହ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ଲୋକପ୍ରତିନିଧିଙ୍କ ସମେତ ବିଜୁ ଜନତା ଦଳର ବହୁ ନେତା ଓ କର୍ମୀ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ।